ମାମା ମୁଁ କଣ ବରା ଖାଇବି? ବରା ଖାଇବୁ? ହଁ ବରା ତରକାରୀ। ବରା ଡାଲମା ଖାଇଦେ। ନାଇଁ ନାଇଁ ବରା ତରକାରୀ। ବରା ତରକାରୀ? ହଁ ଆଉ ତରକାରୀ କରିପାରିବିନି, ବରା ଆଉ ଡାଲମା ଖାଇଦବୁ ହେଲା। ବିରି ବଟା ଅଛି। ମୁଁ ଡାଲମା ଖାଇବିନି, ତରକାରୀ। ଓହୋ। चलो जाने दिल में कब से है तू, जब से मैं हूँ तब से है तू, मुझको मेरे रब की कसम, यारा रब से पहले है तू। जाने दिल में कब से है तू,